ନମସ୍କାର, ମୋ ଚ୍ୟାନେଲ୍ ଜଗା ବ୍ଲଗ୍ 25କୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀ ରାମନବମୀ, ଆମ ହିନ୍ଦୁ ଧର୍ମର ପବିତ୍ର ପୂଜା। ଏହି ଦିନ ଭଗବାନ ବିଷ୍ଣୁ ପାପୀଙ୍କୁ ନାଶ କରିବା ପାଇଁ ଶ୍ରୀ ରାମ ଅବତାର ନେଇ ପୃଥିବୀକୁ ଆସିଥିଲେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ କୋଟି ପ୍ରଣାମ। ଶାସ୍ତ୍ର କହିବା ଅନୁଯାୟୀ ଶ୍ରୀରାମଙ୍କୁ ପୂଜା କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି, ଆଉ ମହାଦେବଙ୍କୁ ପୂଜା କଲେ ଶ୍ରୀରାମ ସନ୍ତୁଷ୍ଟ ହୁଅନ୍ତି। ରାମନବମୀ ଦିନ ସୂର୍ଯ୍ୟଦେବଙ୍କୁ ମଧ୍ୟ ପୂଜା କରାଯାଏ। ସୂର୍ଯ୍ୟ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ଶ୍ରୀରାମଙ୍କର ପୂର୍ବଜ। ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ଶ୍ରୀରାମ ଜନ୍ମ ଚୈତ ମାସ ଶୁକ୍ଳପକ୍ଷ ନବମୀ ଦିନ ପୁନର୍ବସୁ ନକ୍ଷତ୍ର କର୍ତ୍ତ ଲଗ୍ନ ଅଯୋଧ୍ୟାର ରାଜା ଦଶରଥ ଘରେ ଜନ୍ମ ନେଇଥିଲେ। ଭଗବାନ ରାମ ପ୍ରାଚୀନ ଭଗବାନ, ଯାହାକୁ ମନୁଷ୍ୟ ରୂପରେ ପୂଜା କରାଯାଏ। ପ୍ରଭୁ ଶ୍ରୀରାମଙ୍କୁ ସର୍ବଗୁଣ ସମ୍ପନ୍ନ ଧର୍ମ ରକ୍ଷକ କୁହନ୍ତି। ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିଯାଏ, ତିନି ଲୋକରେ ତ୍ରାହି ତ୍ରାହି ଡାକ ପଡ଼େ, ସେହି ସମୟରେ ଭଗବାନ ବିଷ୍ଣୁ ତିନି ଲୋକଙ୍କର ପ୍ରାର୍ଥନାରେ ସ୍ୱୀକାର କରନ୍ତି। ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଅବତାର ନେଇ ପୃଥିବୀକୁ ଆସି ପାପୀମାନଙ୍କୁ ସର୍ବନାଶ କରି ଜଗତର ମଙ୍ଗଳ କରିଥାନ୍ତି। ସେହି ଅବତାରମାନଙ୍କ ମଧ୍ୟରୁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହ, ଶ୍ରୀ ବରାହ, ଶ୍ରୀ କଚ୍ଛିମ ପ୍ରଭୃତି ଅବତାର ନେଇ ଜଗତର ମଙ୍ଗଳ କରିଥାନ୍ତି। ଶ୍ରୀରାମ ନବମୀ ଦେଶ ସାରା ଧୁମଧାମରେ ପାଳନ କରାଯାଏ। ରାମ ନାମ ଅତ୍ୟନ୍ତ ପବିତ୍ର, ଦୁଃଖନାଶକ। ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧୁମଧାମରେ ଶ୍ରୀରାମନବମୀ ପାଳନ କରାଯାଇଛି। ତନ୍ମଧ୍ୟରୁ ରାୟଗଡ଼, ଗରୁଡ଼ାସିଙ୍ଗି, ବମିକା ଧୁମଧାମରେ ଶ୍ରୀରାମନବମୀ ପାଳନ କରାଯାଇଛି।